ବାଲେଶ୍ୱର ସଦର ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନରେ ଷ୍ଟାର କ୍ୟାମ୍ପେନରମାନଙ୍କ ଭିଡ଼ ମଧ୍ୟ ସେତିକି ଜମୁଛି। ଆପଣ ଦେଖୁଛନ୍ତି ବାଲେଶ୍ୱର ଯେଉଁ ସିନେମା ଛକ ଅଛି, ସିନେମା ଛକରେ ଭୁବନେଶ୍ୱର ସାଂସଦ ବର୍ତ୍ତମାନ ଯେଉଁ ଦୋକାନ ଦୋକାନ ବୁଲି ଏବଂ ଚାହା ଖଟିମାନଙ୍କରେ ତାଙ୍କର ପ୍ରଚାର କାର୍ଯ୍ୟ ବର୍ତ୍ତମାନ ଜୋରଦାର କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ବୁଝିବା ଯେମିତି ବର୍ତ୍ତମାନ ଯେଉଁ ମାହୋଲ ଅଛି, ପ୍ରଚାର ମାହୋଲ କେମିତି ଅଛି, ଏ ନେଇକି କ'ଣ ରହିବ ତାଙ୍କର ପ୍ରତିକ୍ରିୟା, ତ ଏ ନେଇକି ଆମେ ଆଲୋଚନା କରିବା। ମ୍ୟାଡ଼ାମ ଦେଖନ୍ତୁ, ଏଇଟା ପ୍ରଚାର ମୁଁ କହିବି ନାହିଁ, ୟାକୁ ପ୍ରଚାରର ଆଖ୍ୟା ଦିଅନ୍ତୁ ନାହିଁ। ବାଲେଶ୍ୱର ବହୁତ ଆକର୍ଷିତ କରୁଛି, କିଛି ଦିନ ତଳେ ଆସିଥିଲି, ପୁଣି ଆସିଛି। ଆମକୁ ସମସ୍ତଙ୍କୁ ଯେ ବି ଯେଉଁଠି ଲୋକ ପ୍ରତିନିଧି ଅଛନ୍ତି, ଯେ ଯେଉଁଠି ରାଜନୈତିକ ଦଳରେ, ଯେଉଁ ରାଜନୈତିକ ଦଳ ଦଳ ମତ ନିର୍ବିଶେଷରେ ଯେଉଁ ଲୋକ ପ୍ରତିନିଧି, ଲୋକଙ୍କ ପାଖକୁ ଯିବା କଥା, ଲୋକଙ୍କର କଥା ବୁଝିବା କଥା, ଆଉ ଲୋକଙ୍କର ସମସ୍ୟା ଶୁଣିକି ସମାଧାନ ଦିଗରେ ଦ୍ରୁତ ଗତିରେ କାମ କରିବା କଥା। ଆଜି ଦେଖନ୍ତୁ, ମୁଁ ଏଠି ଆସିଛି, ଗତକାଲି ରାତିରେ ଆସିଲି, ଆଜି ମୁଁ ବର୍ତ୍ତମାନ କହୁଥିଲି 5:30ରେ ନିଜର ଝରଖା, ଯେଉଁଠି ମୁଁ ରହିଛି, ମୋତେ ଯେଉଁଠି ରଖାହେଇଛି, ନିଜର ଝରଖାରୁ ତଳକୁ ଦେଖିଲି। ଆପଣ ବିଶ୍ୱାସ କରିବେନି, ଯେଉଁ ପ୍ରକାର ମୁଁ ଗାର୍ବେଜ, ଯେଉଁ ପ୍ରକାର ଅଳିଆ ଗଦା ଦେଖିଲି, ଲୋକଙ୍କର ଦେହ ଖରାପ ହେଇଯିବ। ଇଟ୍ସ ଅ କ୍ୱେଶ୍ଚନ୍ ଅଫ୍ ପବ୍ଲିକ୍ ହେଲ୍ଥ, ଲୋକଙ୍କର ଦେହ ଖରାପ ହେଇଯିବ। ଆଜି ଏଇ ଛକରେ, ସିନେମା ଛକରେ ମୁଁ ବୁଲୁଛି, ଆପଣ ଦେଖନ୍ତୁ ବର୍ତ୍ତମାନ ସବୁ ଜାଗାରେ ଅଳିଆ ଅଛି। ଲୋକ କହୁଛନ୍ତି ରାତିରେ ବହୁତ ଜାଗାରେ, ଗ୍ରାମାଞ୍ଚଳରେ ଭୋଲ୍ଟେଜ୍ ନାହିଁ। ବର୍ତ୍ତମାନ ଉଠା ଦୋକାନୀମାନଙ୍କ ସାଙ୍ଗରେ କଥା ହେଉଥିଲି, ମ୍ୟୁନିସିପାଲିଟିର ସ୍ୱିପର ସାଙ୍ଗରେ କଥା ହେଉଥିଲି, ସେମାନେ ବି ସେଇ କଥା କହୁଛନ୍ତି ଯେ ଆଜ୍ଞା ଆମ ପ୍ରୋବ୍ଲେମ୍ ଆମେ କହୁଛୁ, କେହି ଶୁଣିବାକୁ ନାହାନ୍ତି। ଏଇ ସମୟରେ ମୋତେ ଲାଗୁଛି ଆମ ସମସ୍ତଙ୍କର ଧର୍ମ, ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ଆମେ କେବଳ ବାଲେଶ୍ୱର ନୁହେଁ, ବାଲେଶ୍ୱରରେ ଚୁନାଓ ଅଛି ସେଥିପାଇଁ କହୁନାହିଁ, ଆମକୁ ଓଡ଼ିଶା ରାଜ୍ୟର 4.5 କୋଟି ଜନତାଙ୍କ ପାଖରେ ଯେ ବି ଲୋକ ପ୍ରତିନିଧି ଅଛନ୍ତି, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଠିଆ ହେବା, ତାଙ୍କର କଥା ଶୁଣିବା, ତାଙ୍କର ସମସ୍ୟା ସମାଧାନ କରିବା। ଦିସ୍ ଇଜ୍ ରିଅଲ୍ ଗଭର୍ଣ୍ଣାନ୍ସ। ଗଭର୍ଣ୍ଣାନ୍ସ ମଡେଲକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। କେବଳ ଭର୍ଚୁଆଲ୍ ରାଲି କଲେ କୌଣସି ସମସ୍ୟାର ସମାଧାନ ହୁଏନି। ଗୋଟିଏ ଦେଖନ୍ତୁ, 20 ବର୍ଷ ହେଇଗଲାନି ଆମେ ଦେଖୁଛୁ, 20 ବର୍ଷ ହେଇଗଲାନି ଆମେ ଦେଖୁଛୁ, ବର୍ତ୍ତମାନ ତାଙ୍କର ନୈତିକ ଅଧିକାର ହିଁ ନାହିଁ କିଛି କହିବା ପାଇଁ। ଯେଉଁ ପ୍ରକାର ଅସନ୍ତୋଷ ଆମେ ଦେଖୁଛୁ, ଗାଁ ଗାଁ ବୁଲୁଛି, ୱାର୍ଡ଼ ଅର୍ବାନ୍ ୱାର୍ଡ଼ସ ବୁଲୁଛି, ସବୁ ଜାଗାରେ ସେଇ ପ୍ରକାରର ଅସନ୍ତୋଷ। ଲୋକ କହୁଛନ୍ତି ଆମର କଥା ଶୁଣୁନାହାନ୍ତି, କୌଣସି ପ୍ରକାର ଅଭିଯୋଗ ଶୁଣାଣିର ପ୍ରପର୍ ବ୍ୟବସ୍ଥା ନାହିଁ, ବୋର୍ଡ ଲାଗିଯାଉଛି, ଯାଉଛୁ କେହି ଶୁଣୁନାହାନ୍ତି। ଦେଖନ୍ତୁ ବର୍ତ୍ତମାନ ଜଣେ ଭଦ୍ର ମହିଳା ମୋ ସାଙ୍ଗରେ ଠିଆ ଅଛନ୍ତି, ସବୁ ଜାଗାରେ ଅବସ୍ଥା ଅଛି, ଦିନସାରା ଆମେ କେବଳ ଅଭିଯୋଗ ଶୁଣାଣି ଶୁଣୁଛୁ। ତ ମୁଁ ଭାବୁଛି ଯେ ଯେ ଚେୟାରରେ ଅଛନ୍ତି, ଯେଉଁ ରାଜନୈତିକ ଦଳ ସରକାର କରିଛି, ମୋତେ ଲାଗୁଛି ସେ ଟିକିଏ ସମ୍ବେଦନଶୀଳ ହେବା ଦରକାର, ସେନ୍ସିଟିଭ୍ ହେବା ଦରକାର। ଏଥର ବାଲେଶ୍ୱରବାସୀ ଦେଖାଇଦେବେ ଯେ ବିଜୁ ଜନତା ଦଳର ଅର୍ଥବଳ ଆଉ ବାହୁବଳ କାମ ଦେବ ନାହିଁ, ଅର୍ଥବଳ ବାହୁବଳ ସବୁ ଜାଗାରେ କାମ ଦିଏ ନାହିଁ। ଆଜ୍ଞା, ଲୋକମାନେ ବୁଝୁଛନ୍ତି କେଉଁଟା ଠିକ୍ କେଉଁଟା ଭୁଲ, ଲୋକମାନେ ଚାହୁଁଛନ୍ତି ତାଙ୍କର ଶାସନ, ତାଙ୍କର ପ୍ରଶାସନ ତାଙ୍କ ପାଖରେ ଆସୁ, ତାଙ୍କର କଥା ଶୁଣୁ, ସ୍ଥାୟୀ ସମାଧାନ କରୁ, ନୋ ଆଡ଼ହକିଜମ୍, ସଷ୍ଟେନେବଲ୍ ଡେଭଲପମେଣ୍ଟ ହେବା କଥା, ପ୍ରତ୍ୟେକ ସେକ୍ଟରରେ ସଷ୍ଟେନେବଲ୍ ଡେଭଲପମେଣ୍ଟ ହେବା କଥା, ସ୍ଥାୟୀ ବିକାଶ ହେବା କଥା ପ୍ରତ୍ୟେକ କ୍ଷେତ୍ରରେ, ସେଇଟା ଲୋକମାନେ ଚାହୁଁଛନ୍ତି। ଉଠା ଦୋକାନୀ ଭେଣ୍ଡିଂ ଜୋନ୍ ଚାହୁଁଛନ୍ତି, କୌଣସି ଜାଗାରେ ଯେମିତି ଅଳିଆ ରହିବ ନାହିଁ, କାହିଁକି ଅଳିଆ ଜଣେ ଦେଖିବ। ଚିନ୍ତା କରନ୍ତୁ, ପ୍ରତ୍ୟେକ କଲୋନୀରେ ଯଦି ଗୋଟିଏ ଗୋଟିଏ ସୁନ୍ଦର ପାର୍କ ହେଇଥାନ୍ତା, ଯେ ଗୃହିଣୀ ଅଛନ୍ତି କେତେ ଖୁସି ହେଇଥାନ୍ତେ, ଯେ ପୁଅ ପିଲାମାନେ ଅଛନ୍ତି ସେମାନେ ଖେଳାଖେଳି କରିଥାନ୍ତେ, ଝିଅ ବୃଦ୍ଧ ବୃଦ୍ଧା ଅଛନ୍ତି ସେମାନେ ଟିକେ ସମୟ ତାଙ୍କର ସେଠି କଟିଥାନ୍ତା। ଲାଇଟ୍ ଇଲେକ୍ଟ୍ରିସିଟି ଖାଲି ଟାଣିଦେଲେ ହେବନି, ପ୍ରପର୍ ଭୋଲ୍ଟେଜ୍ ଆମକୁ ଦରକାର, ସୁରକ୍ଷା ଦରକାର, ମହିଳାମାନଙ୍କୁ ସୁରକ୍ଷା ଦରକାର, ଗୁଡ଼ାଏ କଥା ଅଛି। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ଅଛି, ବାଲେଶ୍ୱର ମ୍ୟୁନିସିପାଲିଟି ଏତେ ଅସନା କାହିଁ, ଏତେ ଗାର୍ବେଜ୍ କାହିଁକି ବାଲେଶ୍ୱର ମ୍ୟୁନିସିପାଲିଟିରେ। ମୁଁ ସବୁ ବର୍ତ୍ତମାନ ଯେତେ ବି ଗାର୍ବେଜ୍ ହିପ୍ ଅଛି, ଯେତେ ବି ଅସନା ରହିଛି, ଯେଉଁ ଯେଉଁ ଜାଗାରେ ଅଳିଆ ଗଦା ଅଛି, ସେଠିକି ମୁଁ ଯାଉଛି। ଦେଖନ୍ତୁ, ମଙ୍ଗୁ ଭାଇ ଏଠି ଥିଲେ MLA ଆମର, ବାଲେଶ୍ୱରବାସୀଙ୍କର ତାଙ୍କ ଉପରେ ବହୁତ ଆଶୀର୍ବାଦ ଥିଲା, ବହୁତ ସେ କାମ ବି କରିଛନ୍ତି, ବହୁତ ସହୃଦୟୀ ଲୋକ, ସମ୍ବେଦନଶୀଳ ତାଙ୍କର ବ୍ୟବହାର, ସମସ୍ତଙ୍କ ସାଙ୍ଗରେ ମିଶିକି ରହୁଥିଲେ, ତାଙ୍କ ଉପରେ ବହୁତ ଆଶୀର୍ବାଦ ଥିଲା ଲୋକଙ୍କର। ଆଉ ବର୍ତ୍ତମାନ ତାଙ୍କର ପୁଅ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହୋଇକି ଠିଆ ଅଛନ୍ତି। ଆଉ ମୁଁ ଗଲାଥର ବି ଆସିଥିଲି, ଏଥର ବି ଯେତେ ଲୋକଙ୍କ ସାଙ୍ଗରେ କଥା ହେଇଛି, ସମସ୍ତେ କହୁଛନ୍ତି ଯେ ନାଇଁ, ନିଶ୍ଚିତ ଭାବରେ ଆମେ ତାଙ୍କ ପୁଅକୁ ହିଁ ଆଶୀର୍ବାଦ କରିବୁ।
कौनसी प्रकार द्विमत ना ही भारतीय जनता पार्टी ही विजयी हो सर सांसद अपराजिता षडंगी सहित आम आलोचना करूँ से लोक मान सहित बोलते द्वितीय थर जो कथ कहुकि दीर्घ 20 वर्ष धरी सरकार शासन अच्छा किंतु लोक मान मौलिक समस्या आज पर्यटन दूर हो पारिना तो निश्चित भाव यह पूर्व जो बालेश्वर सदर जो विधानसभा आसन जेहतु बीजेपी थी निश्चित भाव दृढ़ विषय रही पूर्व जो भाई भाव मंगू दत्त को मदन मोहन दत्त को लोक विश्वास करके निश्चित ए उपनिर्वाचन में जो पुओ ढाई लोक मैंने बाछबे और जितेबे बोली अपराजिता मैडम दृढ़ विश्वास रही बालेश्वर श्रीनिवास छक कैमेरा पर्सन ज्ञानरंजन दास सहित प्रकाश महंती अर्गस न्यूज।